ଆଜ୍ଞା ଗାଡ଼ି ଲାଗିକି ଆଜ୍ଞା ମିନିମମ୍ ମାନେ 2 ବର୍ଷ ହେଲାଣି, କିନ୍ତୁ ଗାଡ଼ି ପଇସା ଆଜି ଦେବୁ କାଲି ଦେବୁ ଏମିତି କରିକି ମାନେ ଆମକୁ ହଇରାଣ କରୁଥିଲେ। ତାପରେ ତେଲ ପଇସା ବି ଆଜ୍ଞା ମୁଁ ନିଜେ ସବୁ ମାସରେ ପକାଉଥିଲି, ତେଲ ପଇସା ସେମାନେ କହିଲାରୁ ସେମାନେ ନାଇଁ ଆମେ ଆପଣ ପକାନ୍ତୁ, ତାପରେ ଆମେ ପ୍ରତି ମାସରେ ପେମେଣ୍ଟ କରିବୁ କହିଥିଲେ ସେମାନେ। ତା ମୁଁ ବି ପ୍ରତି ମାସରେ ମାନେ ତେଲ ପକାଉଥିଲି, ସେମାନେ ଆଜ୍ଞା ବିଲ୍ଟି କରିଦିଅନ୍ତୁ ନା, ଆମେ ତେଲ ପଇସା ନାହାନ୍ତି କି ଗାଡ଼ି ଇନଷ୍ଟଲମେଣ୍ଟ ବାନ୍ଧିବା ପଇସା ନାହିଁ, କହିଲେ ଆଜି ହେବ କାଲି ହେବ କି ସାର୍ ଏତିକି 24 ମାସ ହେଲାଣି ଆଜ୍ଞା। ଏଇ ଆମର ବ୍ଲକ୍ର ବି ସାର୍ ସମସ୍ତେ ସାର୍ମାନେ ଆଜି ହେବ କାଲି ହେବ ଏବେ ବୋଲି କହୁଥିଲେ, ତାର କୌଣସି ସାର୍ ଶୁଣୁନଥିଲେ, ଏବଂ ସମସ୍ତ ଅଫିସର ମାନେ ରୀନା ପ୍ରଧାନ ମ୍ୟାଡ଼ାମ୍ ଡରୁଥିଲେ ସାର୍। ରୀନା ପ୍ରଧାନ ମ୍ୟାଡ଼ାମ୍, ମୁଁ ତ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇଛି, ଜିଲ୍ଲାପାଳଙ୍କ ଇନ୍ସୁରାନ୍ସ ଯାହା ଆସିବ ସେ ବିଷୟରେ ସେ ଅନୁସାରେ କାର୍ଯ୍ୟ ନିଆଯିବ, ତାପରେ ବିଲ୍ କ'ଣ କରାଯିବ।